ସେ ଫିଲିଂ ଆପଣଙ୍କ ଭିତରେ ଥିଲା ନା ନାହିଁ ସେ ଅଭିମାନ ସେ କ୍ରୋଧ ମୁଁ ମଧ୍ୟ ଜଣେ ସାଧାରଣ ନାଗରିକ ତେଣୁ ଯେଉଁ ପ୍ରଶ୍ନ ରାମ ଶ୍ୟାମ ଦାମ ତାଙ୍କ ମନ ଭିତରେ ଥିଲା କ୍ରୋଧ ଥିଲା ଅଭିମାନ ଥିଲା ସେ ସବୁ ମୋ ଭିତରେ ମଧ୍ୟ ଅଛି ଏବଂ ମୁଁ ମଧ୍ୟ ନିଜକୁ ନିଜେ ପଚାରୁଥିଲି ଯେ ଏଇ ଜିନିଷ ଯେଉଁଟାକି ନିହାତି ହେବା ଦରକାର ସେଇଟା କାହିଁକି ଏପର୍ଯ୍ୟନ୍ତ ହେଇପାରିନାହିଁ ଏବଂ କିଏ ତାର ଉତ୍ତରଦାୟୀ ଯେ ସେଇଟା କରାହେଇନି ଯେଉଁମାନେ ସେଥିପାଇଁ ଯଦି ଦାୟୀ ଯଦି ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଥାଏ ଚଞ୍ଚକତା କରାଯାଇଥାଏ ଏବଂ ଗୋଟେ ଲେସନ୍ ମଧ୍ୟ ମିଳିବା ଦରକାର ସେମାନଙ୍କୁ ଯେଉଁଟା ଆଇନ ଅନୁସାରେ ରୁଲ୍ ଅନୁସାରେ ହେବା କଥା ଏବଂ ହେଇନି ସେଇଟା ନିଶ୍ଚୟ ରେସ୍ପନ୍ସିବିଲିଟି ଫିକ୍ସ କରାଯିବା ଦରକାର ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟି ସଦସ୍ୟ ରାଜୀବ ସାହୁଙ୍କ ସହ ଆମ୍ନା ସାମ୍ନା ଆଜି ସନ୍ଧ୍ୟା 7:30। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।